ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ସଦ୍ଭାବନା ଓ ସ୍ନେହ ବୃଦ୍ଧି କରାଇବା ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହାଛଡ଼ା ସାବିତ୍ରୀ ବ୍ରତରେ 16 ଶୃଙ୍ଗାର କରି ଜଣେ ସଧବା ନାରୀ ମା'ଙ୍କୁ ନିଜର ସୌଭାଗ୍ୟ ଓ ସିନ୍ଦୁରର ଦୀର୍ଘ ଆୟୁଷ କାମନା କରି ପୂଜା କରିଥାଏ। ଚାଲନ୍ତୁ ଜାଣିବା ଏହି ବର୍ଷ କେଉଁ ଶୁଭ ମୁହୂର୍ତ୍ତରେ ଆମେ ପୂଜା କଲେ ମା' ଆମକୁ ଆଶୀର୍ବାଦ ଦେବେ ଓ ଆମର ସୌଭାଗ୍ୟ ବୃଦ୍ଧି ହେବ। ଚାଲନ୍ତୁ ଜାଣିବା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ମା ସାବିତ୍ରୀଙ୍କ ମନାସି ମହିଳାମାନେ ସେମାନଙ୍କ ଘର ସଂସାର ଓ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରନ୍ତି। ପରିବେଶ ଓ ପରିସ୍ଥିତିକୁ ସହ ତାଳ ଦେଇ ସାବିତ୍ରୀ ବ୍ରତର ପରମ୍ପରା ଯଦିଓ ବଦଳିଛି, ଏବେ ବି ପ୍ରତ୍ୟେକ ନାରୀ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ, ପୂଜା ସାମଗ୍ରୀ ନେଇ ମନ୍ଦିର କିମ୍ବା ଘରେ ପୂଜାର୍ଚ୍ଚନା କରନ୍ତି। କିମ୍ବଦନ୍ତୀ ଅନୁସାରେ ମଦ୍ର ନରେଶଙ୍କ କନ୍ୟା ସାବିତ୍ରୀ ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ। ସାବିତ୍ରୀଙ୍କ ବିବାହ ସାଲ୍ୱ ଦେଶର ରାଜା ଧୀମନ୍ତସେନଙ୍କର ପୁତ୍ର ସତ୍ୟବାନଙ୍କ ସହ ହୋଇଥିଲା। କିନ୍ତୁ ସତ୍ୟବାନ ଥିଲେ ଅଳ୍ପାୟୁ ଥିବା ନେଇ ସାବିତ୍ରୀ ବିବାହ ପୂର୍ବରୁ ଜାଣିଥିଲେ। ସାବିତ୍ରୀ ପ୍ରତିଦିନ ସେହି କାଳ ଦିନକୁ ଗଣନା କରୁଥାନ୍ତି। ସତ୍ୟବାନଙ୍କ ମୃତ୍ୟୁର ଦିନକୁ ଆଉ ମାତ୍ର 4 ଦିନ ବାକି ରହିଥାଏ। ସାବିତ୍ରୀ ଅନ୍ନ ତ୍ୟାଗ କରି ଲକ୍ଷ୍ମୀନାରାୟଣଙ୍କ ଶରଣ ପଶିଲେ। ଜ୍ୟେଷ୍ଠ ଅମାବାସ୍ୟା ଦିନ ସେହି ଶେଷ କାଳ ଦିନ ପହଞ୍ଚିଲେ। ସତ୍ୟବାନ ଫଳମୂଳ ଓ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯିବା ବେଳେ ସାବିତ୍ରୀ ତାଙ୍କ ସଙ୍ଗରେ ଯାଇଥିଲେ ଓ ବଣରେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ମହାନିଦ୍ରାରେ ଯାଇଥିଲେ। କିନ୍ତୁ ନିଜ ପ୍ରାର୍ଥନା ବଳରେ ଯମଦେବତାଙ୍କଠାରୁ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ ମା ସାବିତ୍ରୀ। ଏହି ବର୍ଷ ପାଞ୍ଜି ଅନୁଯାୟୀ ଜ୍ୟେଷ୍ଠ ଅମାବାସ୍ୟା ତିଥି 5 ଜୁନ୍ 2024ରେ ଅପରାହ୍ନ 7:54ରେ ଆରମ୍ଭ ହେବ ଏବଂ ପରବର୍ତ୍ତୀ 6 ଜୁନ୍ 2024ରେ 6:07 ସମୟରେ ଶେଷ ହେବ। ବଟ ସାବିତ୍ରୀ ଅମାବାସ୍ୟା ଉପବାସ 6 ଜୁନ୍ରେ ପାଳନ କରାଯିବ। ପୂଜା ସମୟ ହେଉଛି 10:36 ପୂର୍ବାହ୍ନଠାରୁ 4:04 ଅପରାହ୍ନ। ଏହି ସମୟକୁ ଆପଣ ମନେ ରଖିବେ। ଏ ରହିଲା ଶୁଭ ତିଥି ବିଷୟରେ। ଆଉ ଆପଣଙ୍କୁ ମୁଁ ପୂଜା କେମିତି କରିବେ ଏସବୁ ବିଷୟରେ ଭିଡ଼ିଓ ଆଗକୁ ଆଣିବି। ଆପଣଙ୍କୁ ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ମା ସାବିତ୍ରୀ ଦେବୀଙ୍କର ଜୟ ହେଉ।